ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସୁଜି ଗୁଲାବଜାମୁନର ରେସିପି ସେୟାର କରିବି। ମାତ୍ର ଅଧ କପ୍ ସୁଜିରେ ଆପଣ କିପରି ଗୁଲାବଜାମୁନ ବନେଇ ପାରିବେ, ତାହା ମୁଁ ଆଜି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ହାଫ୍ କପ୍ ମୋଟା ସୁଜି ନେଇଛି। ଯେହେତୁ ମୁଁ ମୋଟା ସୁଜି ନେଇଛି, ସେଥିପାଇଁ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆପଣ ଯଦି ସରୁ ସୁଜି ନେବେ, ତାହେଲେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏବେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଗରମ ହେବାକୁ ଛାଡ଼ିଦେବା। ଘିଅ ଏଠି ଦେଖନ୍ତୁ, ଆମର ମେଲ୍ଟ ହେଇଗଲାଣି। ତାପରେ ଆମେ ଯେଉଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ ଆଡ଼୍ କରି ନେବା ଆଉ ତାକୁ ଭାଜି ନେବା, ଯେମିତି ତା'ର କଞ୍ଚା ଅଂଶଟା ପଳେଇବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏଠି ସୁଜିକୁ ଭଲ ଭାବରେ ଭାଜି ନେଉଛି। ଏଠି ଦେଖନ୍ତୁ, ସୁଜି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ କପ୍ରେ ମାପିକି ନେଇଥିଲେ, ସେଥିରେ ଦେଢ଼ କପ୍ ଆଉ ଏ ଗିନାରେ ମୁଁ ଗୋଟେ ଗିନା କ୍ଷୀର ନେଇଛି। ଏହି ସମୟରେ ଫ୍ଲେମ୍କୁ ଲୋ ରଖିବେ ଆଉ କ୍ଷୀରକୁ ଅଳ୍ପ ଅଳ୍ପ କରିକି ପକାଇକି ଆମେ ଭଲ ଭାବରେ ଗୋଳେଇବା। ଏକକାଳୀନ ସବୁ କ୍ଷୀରକୁ ପକାଇ ଦେବେ ନାହିଁ, ନହେଲେ ଆମର ସୁଜି ପୁରା ବିଣ୍ଡା ହେଇଯିବ ଆଉ ତାକୁ ଆପଣ ଭଲ ଭାବରେ ଚକଟି ପାରିବେନି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ମିଶି ଆସିଲାଣି। ଏବେ ଯେଉଁ କ୍ଷୀର ଆଉ ବଳିଥିଲା, ତାକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଏଥିରୁ ପାଣି ଅଂଶ ପୁରାପୁରି ମରିଯିବା ଦରକାର। ହେ ଦେଖନ୍ତୁ, ଏଠି ପାଣି ଅଂଶ ମରିଗଲାଣି। ଆମର do ଏଠି ଏକାଠି ହେଇଗଲା ଭଳିଆ ହେଇଗଲାଣି। ଏଠି ଆମର ହେଇଗଲାଣି। ୟାଠୁ ବେଶୀ ଆଉ ହାର୍ଡ଼ କରିବାନି ଆମେ, ନହେଲେ ଆମର ସୁଜି ଗୁଲାବଜାମୁନ ଫାଟିଯିବ। ତାପରେ ତାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆମେ ଶିରା ପ୍ରସ୍ତୁତ କରି ନେବା। ଏଠି ମୁଁ 1.5 କପ୍ ଚିନି ନେଉଛି। ଯେଉଁ କପ୍ରେ ଆମେ ସୁଜିକି ମାପିକି ନେଇଥିଲେ, ସେଇ କପ୍ରେ ମୁଁ ଏଠି 3 କପ୍ ଚିନି ଦେଉଛି। ଆଉ ଯେତିକି ଆମେ ଚିନି ଦେବା, ସେତିକି ଆମେ ପାଣି ଦେବା। ଏବେ ଏଥିରେ ପାଣିକୁ ମୁଁ ଆଡ଼୍ କରିନେଉଛି। ତାପରେ ଆମେ ତାକୁ ମେଲ୍ଟ ହେବାକୁ ପ୍ରଥମେ ଚିନିକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଆଉ 2-4 ମିନିଟ୍ ହାଇ ଫ୍ଲେମ୍ରେ ଏବେ କରିନେବା। ଦେଖନ୍ତୁ, ଆମର ଏଠି ଶିରା ଅଲମୋଷ୍ଟ ହେଇଗଲାଣି। ଆମର ଗୋଟେ ତାର ବାଲା ଶିରା ଜମାରୁ ଦରକାର ନାହିଁ। ହାତକୁ ଟିକେ ଅଠାଳିଆ ହେବା ଦରକାର ଶିରାଟି, ନହେଲେ ଗୁଲାବଜାମୁନରେ ଆମର ଶିରା ପଶିବ ନାହିଁ। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି। ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ଏଠି ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ଯାହାଫଳରେ ଶିରା ଆମର ବସିବ ନାହିଁ। ଦେଖନ୍ତୁ, ଏଠି ଆମର ଶିରା ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ କ'ଣ କରିବା ନା ସାଇଡ଼୍ କରିକି ରଖିଦେବା। ସୁଜିର ଡୋକୁ ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଭଲ ଭାବରେ ଆମେ ଚକଟିବା। ଯେତେ ଭଲ ଭାବରେ ଚକଟିବେ, ଗୁଲାବଜାମୁନର ଟେକ୍ସଚର୍ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ହାଲକା ଗରମ ଅଛି। ମୁଁ ଭଲ ଭାବରେ ଏଠି ଚକଟି ନେଉଛି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଅମୁଲ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯେକୌଣସି ମିଲ୍କ ପାଉଡ଼ର ଥିବ, ଆପଣ ଆଡ଼୍ କରିପାରିବେ। ଆଉ ଏଇଟା ଆଡ଼୍ କଲାବେଳେ ଆପଣଙ୍କର ସୁଜିଟା ଥଣ୍ଡା ଥିବା ଦରକାର। ଆଉ ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଆମେ। ଏଠି ଦେଖନ୍ତୁ, ଆମର ସବୁ ଭଲ ଭାବରେ ମିଶି ଆସିଲାଣି। ଏବେ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରୁଛି, ଯାହାଫଳରେ ଆମର ଗୋଲାପଜାମୁ ଗୁଡ଼ିକ ଭଲ ଭାବରେ ଫୁଲିବ। ବେଶୀ ଆଡ଼୍ କରିବେନି, ନହେଲେ ଛାଣିଲା ବେଳେ ଗୋଲାପଜାମୁ ଖୋଲିଯିବ। ତାପରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଥିରୁ ଆମେ ବଲ୍ ତିଆରି କରି ନେବା। ଆଉ ଯେତେବେଳେ ବଲ୍ ତିଆରି କରିବେ, ଆପଣ ଧ୍ୟାନ ରଖିବେ ଯେମିତି ସେଥିରେ ଗୋଟେ ବି କ୍ରାକ୍ ନ ରୁହେ। ପୁରା ସ୍ମୁଥ୍ ଆଉ ପ୍ଲେନ୍ ହେବା ଦରକାର ଆମର। ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ିକ ଏଠି କରିନେବା। ଏଠି ଦେଖନ୍ତୁ, ମୁଁ କରିନେଇଛି ସବୁ ବଲ୍ ଗୁଡ଼ିକ, ଆଉ ଏଥିରେ ଗୋଟେ ବି କ୍ରାକ୍ ଆମର ନାହିଁ, ନହେଲେ ଛାଣିଲା ବେଳେ ସେଗୁଡ଼ିକ ଫାଟିଯିବ। ଏବେ ପ୍ୟାନ୍ରେ ଆମେ ତେଲ ନେଇଯିବା, ଆଉ ତେଲ ଆମେ ଏମିତି ନେବା ଦରକାର ଯେମିତି ଗୋଲାପଜାମୁ ବୁଡ଼ିକି ରହିବ। ତେଲକୁ ଆମେ ହାଲକା ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଲାପଜାମୁ ଗୁଡ଼ିକ ଦେଇଦେବା, ଆଉ ତେଲ ଏପରି ଗରମ ହେବା ଦରକାର ଯେମିତି ଆମେ ଗୋଲାପଜାମୁ ପକାଇଲେ ସେଥିରୁ ବବଲ୍ ଆସୁଥିବ। ଏହିପରି ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ସବୁ ଗୋଲାପଜାମୁନକୁ ଏମିତି ଆମେ ଫ୍ରାଏ କରିନେବା। ଏହିପରି ଭାବରେ ଓଲଟ ପାଲଟ କରିନେବା ମଝିରେ ମଝିରେ, ଯାହାଫଳରେ କି ଆମର ଗୋଲାପଜାମୁ ପୁରା ଇଭିନଲି ଫ୍ରାଏ ହେବ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଏଠି ଦେଖନ୍ତୁ, ପୁରାପୁରି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ତାପରେ ତାକୁ ଆମେ ଯେଉଁ ଶିରା କରିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିନେବା। ଏବେ ମୁଁ ଏଥିରେ ସବୁ ଗୋଲାପଜାମୁ ଗୁଡ଼ିକ ଏଥିରେ ଆଡ଼୍ କରି ନେଉଛି। ଆଉ ସବୁବେଳେ ଧ୍ୟାନ ରଖିବେ, ଶିରାଟି ହାଲକା ଉଷୁମ ଥିବା ଦରକାର। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଆଉ ତାକୁ ଘୋଡ଼େଇକି ଆମେ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ି ନେବା, ଯାହାଫଳରେ ଗୋଲାପଜାମୁ ଗୁଡ଼ିକ ଶିରାକୁ ଭଲ ଭାବରେ ସୋକ୍ କରିନେବ। ଏଠି ଆମର ସୁଜି ଗୋଲାପଜାମୁନ ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.